ମାନସ ରଞ୍ଜନ ମିଶ୍ର, ଭାରପ୍ରାପ୍ତ ଅଧ୍ୟକ୍ଷ, ନାଗାନାଡ଼ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଡାଙ୍ଗମାଳ, ରାଜନର। ଆଜି ଗୋଟେ ଅଭିଯୋଗ ଆସିଛି ଯେ ସପ୍ତମ ଶ୍ରେଣୀର ଛାତ୍ରୀ କି ଜଣେ ଜୈନିକ ଶିକ୍ଷକ ତାଙ୍କୁ ଅସଦାଚରଣ କରୁଥିବା ଅଭିଯୋଗ ଏମିତି ହେଇଛି। କ'ଣ ସେ ପ୍ରକୃତ ସତ୍ୟାସତ୍ୟ ଅଛି? ଗତକାଲି ମାନନୀୟ କଲେକ୍ଟର କେନ୍ଦ୍ରାପଡ଼ା ମହୋଦୟ ଏବଂ ଡିଓଙ୍କ ଚିଠି ଅନୁଯାୟୀ ମୁଁ ଗତକାଲି ଯାଇଥିଲି ମିଟିଂ ଆଟେଣ୍ଡ କରିବା ପାଇଁ। 4:30ରେ ଥିଲା ଡିଆର୍ଡିଏ ହଲ୍ କେନ୍ଦ୍ରାପଡ଼ାରେ। ମୁଁ ଆମର ସହକାରୀ ଶିକ୍ଷକ ଅମର ପ୍ରସାଦ ମଲ୍ଲିକଙ୍କୁ ଦାୟିତ୍ୱ ଦେଇ ବିଦ୍ୟାଳୟରୁ ଯାଇଥିଲି ଏବଂ ଯିବାର ପ୍ରାୟ 40-45 ମିନିଟ୍ ପରେ ମୋତେ ଜଣେ ଶିକ୍ଷୟିତ୍ରୀ, ଆମର ପୂର୍ଣ୍ଣିମା ମ୍ୟାଡ଼ାମ୍ ମହୋଦୟା, ମୋତେ ହଠାତ୍ ଫୋନ୍ କଲେ। କହିଲେ, ସାର୍, ସପ୍ତମର 7-8 ଜଣ, 6-7 ଜଣ ଝିଅ ଏମିତି ମୋତେ ଆସିକି ଅଭିଯୋଗ କରୁଛନ୍ତି ଯେ ସାର୍ ତାଙ୍କୁ କହୁଛନ୍ତି କି ଅସଦାଚରଣ କରିବା ସହିତ ଆମ ଘରକୁ ଆ, ଆମ ପାଖରେ ଶୋଇବ, ଆଉ ତୁମ ଅଣ୍ଡା ଦିଅ, ଏମିତି କ'ଣ ସବୁ ମୋତେ କହିବାରୁ ଗୋଟିଏ ଝିଅ ବି ମଧ୍ୟ ମୋ ସହିତ ଜଷ୍ଟ ଟିକେ ଫୋନ୍ରେ ବାର୍ତ୍ତାଳାପ କଲା। ତାପରେ ମୁଁ କହିଲି, ଠିକ୍ ଅଛି, ମୁଁ ତ ଆଫ୍ଟରନୁନ୍ ଅଛି ମିଟିଂ, ଫେରିଲା ପରେ ମୁଁ କାଲି ଯାଇକି ବିଦ୍ୟାଳୟକୁ ଯାଇ କ'ଣ ହେଇଛି ଅଭିଭାବକଙ୍କୁ ଡାକିବା, ଛାତ୍ରୀମାନଙ୍କୁ ଡାକିବା, କ'ଣ ହେଇଛି ଦେଖିବା। ଆଜି ଆଜି ହଁ, ଆମେ ଡାକିଥିଲୁ ଛାତ୍ରୀମାନଙ୍କର ଅଭିଭାବକମାନଙ୍କୁ ଡାକିଥିଲୁ ଆଉ ସେ ପିଲାମାନଙ୍କୁ ମଧ୍ୟ ଡାକିଥିଲୁ। କମିଟି ଚେୟାରମ୍ୟାନ୍ ମଧ୍ୟ ଥିଲେ, ବିଦ୍ୟାଳୟ କମିଟି, ପରିଚାଳନା କମିଟିର। ସେମାନଙ୍କ ଉପସ୍ଥିତିରେ ଆଜି ଆଲୋଚନା ଯାହା ହେଲା, ପିଲାମାନେ ମଧ୍ୟ କହିଲେ ତାଙ୍କର ଯାହା ସବୁ ଥିଲା ସମସ୍ୟା, ଯାହା ସବୁ ତାଙ୍କର ଅସଦାଚରଣ ବିଷୟରେ କିଛି କିଛି କହିଲେ। କିଛି ପିଲା ଭୟାତୁର ଥିଲେ ଆଉ ଗାର୍ଡ଼ିଆନ୍ ମାନେ ମଧ୍ୟ ଉପସ୍ଥିତ ଥିଲେ ସେତେବେଳେ। ଆଉ ଶ୍ରୀ ମଲ୍ଲିକ ସାର୍ ତାଙ୍କର ଦୋଷ ସ୍ୱୀକାର କରିବା ସହିତ ହଠାତ୍ ଟିକେ କହିଦେଲେ ଯେ ମୁଁ ସୁଇସାଇଡ଼୍ କରିଦେବି, ଏମିତି ଗୋଟେ କହିବାରୁ ଆମେ ସମସ୍ତେ ବିଚଳିତ ହେଲୁ ଏବଂ ଏ ସମ୍ପର୍କରେ ଆମେ ଆଇଆଇସି ମହୋଦୟ ଥାନା ଜଣେଇଲୁ। ତା ପୂର୍ବରୁ ମଧ୍ୟ ମୁଁ ମାନନୀୟ ବିଓ କେନ୍ଦ୍ରାପଡ଼ାଙ୍କୁ ଗତକାଲି ରାତିରେ ଅବଗତ କରାଇଥିଲି, ଆଜି ମଧ୍ୟ ଅବଗତ କରାଇଛି। କେତେ ଜଣ ଷ୍ଟୁଡେଣ୍ଟ ଅଭିଯୋଗ ଆଣିଛନ୍ତି ଦୁଷ୍କର୍ମ, ମାନେ ଯେଉଁ ଅସଦାଚରଣ ଅଭିଯୋଗ? ଲିଖିତ 5 ଆସିଛି ଲିଖିତ ଆକାରରେ, ଆଉ ସେମିତି ନବମ ଶ୍ରେଣୀର କିଛି ପିଲା ବି ଦେଇଛନ୍ତି ସେମାନଙ୍କର। ସାର୍, ଟିଚର ସେମାନଙ୍କୁ କ'ଣ କହୁଥିଲା, କ'ଣ ଦୁଷ୍କର୍ମ କରୁଥିଲା, ମାନେ ଆସଟ, ମାନେ ହାତରେ କହୁଥିଲା ନା ପାଟିରେ କଥାବାର୍ତ୍ତା କହୁଥିଲା? ଆମ ପାଖରେ ଯିବୁ, ଆମ ମୋ ପାଖରେ ରହିବୁ, ଏମିତି, ଆଉ ଟଚ୍ ବି ଟିକେ କରୁଥିଲେ କାନ୍ଧ ଫାନ୍ଧରେ। ପିଲାମାନେ ଯାହା କହିବା କଥା, ଗାଲକୁ ଚିପ ଗାଲକୁ ଟିକେ ଚିପୁଥିଲେ, ଏମିତି ପିଲାମାନଙ୍କର ଯାହା ଇଏ ଥିଲା କହୁଥିଲେ। ସେ ଆମ ଗାର୍ଡ଼ିଆନଙ୍କ ଆଗରେ ମାନିଲା ପରେ, କିନ୍ତୁ ସୁଇସାଇଡ଼୍ କଥାଟା ସେ ଯେତେବେଳେ ଉଠେଇ ଦେଲେ, ସେତେବେଳେ ସମସ୍ତେ ଟିକେ ବିକ୍ଷୁବ୍ଧ ହେଇଗଲେ। ହଁ, ଖବର ଦେଇଛୁ। ସେ ବର୍ତ୍ତମାନ ଥାନାକୁ ଯାଇଛନ୍ତି। ଆଇଆଇସି ସାର୍ ଆସିଥିଲେ, ତାଙ୍କୁ ନେଇକି ଯାଇଛନ୍ତି। ଆମେ ତାଙ୍କର ଗାର୍ଡ଼ିଆନଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ଏତଲା ପ୍ରଦାନ କରାଯିବ। ସାର୍, ଏ ଯେଉଁ ଅସଦାଚରଣ କଥା ଆସୁଛି, ଟ୍ରେଣ୍ଡ ଉଠିଛି, ଏ ଯେଉଁ ଟ୍ରେଣ୍ଡଟା ଏବେ ଉଠିଛି ନା ଆଗରୁ ବିଗତ ଦିନେ? ସାର୍ ତ ବହୁତ ଦିନ ହେଲା ରହିଲେଣି, ଆଗରୁ ଏମିତି ସାର୍ଙ୍କର ଅଭିଯୋଗ ହେଉଥିଲା କି? ସେମିତି କିଛି ଲିଖିତ ବା ମୌଖିକ ଅଭିଯୋଗ ମୋ ପାଖକୁ ଏତେ ଆସିନଥିଲା, କିନ୍ତୁ ଏଇ ଅଭିଯୋଗଟା ଆସିଲା, ସଙ୍ଗୀନ ଅଭିଯୋଗଟା କାଲି ଆସିଲା। ମୁଁ କାମ କରେନି। ସେ 10 ମସିହାରୁ ଆସିଲେଣି ଏଠି। 10ରୁ 25 15 ବର୍ଷ ହାଇସ୍କୁଲ ସ୍କୁଲ, ଆଗରୁ ତାଙ୍କ ନା ଅନ୍ୟ କୌଣସି ଷ୍ଟୁଡେଣ୍ଟ ଏମିତି ତାଙ୍କ ଚରିତ୍ର ନେଇକି? ସେମାନେ କୌଣସି ଗାର୍ଡ଼ିଆନ ବା ଷ୍ଟୁଡେଣ୍ଟ ସେମିତି କିଛି ଅଭିଯୋଗ ମୋ ପାଖକୁ ଆଣିନଥିଲେ। ନା, କାର୍ତ୍ତିକ ଚନ୍ଦ୍ର ବେହେରା, ପିଏମ୍ ଶ୍ରୀର ନାଗାନାରାୟଣ ହାୟର ସେକେଣ୍ଡାରୀ ସ୍କୁଲ ଡାଙ୍ଗମାଳ, ଏସ୍ଏମ୍ସିର ଚେୟାରମ୍ୟାନ୍। କାଲି କ'ଣ ଏକ ଅଭିଯୋଗ ଆସିଥିଲା ଯେ କିଛି ଷ୍ଟୁଡେଣ୍ଟ, ଆଜ୍ଞା, ଜଣେ ଶିକ୍ଷକ ଅସଦାଚରଣ କରିଥାଏ। କ'ଣ କେମିତି ଅସଦାଚରଣ କରେ, ପ୍ରକୃତ ସତ୍ୟାସତ୍ୟ ଘଟଣା କ'ଣ? ଗତକାଲି କଲେକ୍ଟର ମିଟିଂ ଥିଲା, ଯିଏ ପ୍ରିନ୍ସିପାଲଙ୍କୁ ଡାକିଥିଲେ। ସେ ଏଠି ଗୋଟାଏ ବେଳେ ଛାଡ଼ିକି ତାଙ୍କୁ ଅମର ପ୍ରସାଦ ମଲ୍ଲିକ ସିନିୟର ଟିଚର ତାଙ୍କୁ ଚାର୍ଜ ଦେଇକି ଯାଇଥିଲେ କେନ୍ଦ୍ରାପଡ଼ା। କଲେକ୍ଟର ସାରଙ୍କ ସହିତ ତାଙ୍କର ମିଟିଂ ଥିଲା। ମିଟିଂ ସାରିକି ଫେରିଲା ସମୟରେ, ତେଣୁ ସେ ଗୋଟାଏ ବେଳେ ତାଙ୍କ ଫୋନ୍ ଯାଇକି ପହଞ୍ଚିଲା 1:30 2ଟା ସମୟ ଭିତରେ, ଯିଏ ଜଣେ ଆମର ଦିଦି ଅଛନ୍ତି ଯେ ଏଇଭଳି କଥାବାର୍ତ୍ତା ସପ୍ତମ ଶ୍ରେଣୀ ପିଲାଙ୍କ ସହିତ କରିଛନ୍ତି ବୋଲି ଅମର ପ୍ରସାଦ ମଲ୍ଲିକ, ସେମାନେ ଗୋଟିଏ ଅଭିଯୋଗ ଦିଦିଙ୍କ ପାଖରେ କରିଥିଲେ। ଦିଦି ସାଙ୍ଗେ ସାଙ୍ଗେ ସାରଙ୍କୁ ଜଣେଇଥିଲେ। ସାର୍ କହିଲେ, ହଉ ଠିକ୍ ଅଛି, କ'ଣ ହେଇଛି ମୁଁ କାଲି ଯାଇକି ପହଞ୍ଚି। ସାର୍ ଆଜି ସକାଳେ ଆସିକି ପହଞ୍ଚିକି ପୁନର୍ବାର ସମସ୍ତ ସାର୍ମାନଙ୍କୁ ଡାକି, ଛାତ୍ର ଏବଂ ତାଙ୍କର ଅଭିଭାବକମାନଙ୍କୁ ଡାକିକି ଡିସ୍କସନ୍ କରିଥିଲେ। ଯେ ଏଇଭଳି ସମସ୍ୟା। ତେଣୁ ସେ 5 ଜଣ ସପ୍ତମ ଶ୍ରେଣୀ ପିଲା ଲିଖିତ ଅଭିଯୋଗ ପ୍ରିନ୍ସିପାଲଙ୍କୁ ଦେଇଥିଲେ। ସେ ଅଭିଯୋଗକୁ ଆଧାର କରି ବୈଠକ ବସିଥିଲା। ସେ ବୈଠକ ଉପରେ ଆଲୋଚନା କରିବା ଭିତରେ ଅମର ପ୍ରସାଦ ମଲ୍ଲିକଙ୍କୁ ପଚାରିବାରୁ ଅଭିଭାବକମାନେ ଇଏ ଘଟଣା ବାର ମାନେ ପୁନର୍ବାର କାହିଁକି ଏ କଥାଟାକୁ କରାହେଉଛି, ଏଇ କଥାଟା ପଚାରିବା ସମୟରେ ସେ କହିଲେ, ମୁଁ ଏ କଥା ଯଦି କରିଛି ତାହେଲେ ମୁଁ ଭୁଲ ସ୍ୱୀକାର କରୁଛି, ଆଉ ଏ ପ୍ରକାର ଭୁଲ ହେବ ନାହିଁ। ପୁନର୍ବାର ସେ ତାଙ୍କର କଥା ପ୍ରସଙ୍ଗରେ କହିଲେ, ଯଦି ମୋତେ ବାଧ୍ୟ କରିବ ମୁଁ ସୁସାଇଡ଼ କରିବି। ତେଣୁ ଆମେ ସୁସାଇଡ଼ ଯେତେବେଳେ କଥା ଉଠିଲା, ବାଧ୍ୟ ହେଇକି ପ୍ରିନ୍ସିପାଲ ତାଙ୍କର ଆଇନକି ହାତକୁ ନେଇକି ଆଇଆଇସି ସାରଙ୍କ ତାଳଚୁଆ ମେରାନୀକି ଡାକିଲେ। ମୁଁ ବି ମଧ୍ୟ ଫୋନ୍ କରିକି ଡାକିଥିଲି। ଡାକିଲା ପରେ ତାଙ୍କର ଅଭିଯୋଗ କାଗଜପତ୍ରକୁ ସମ୍ପୂର୍ଣ୍ଣ ପ୍ରିନ୍ସିପାଲ ତାଙ୍କର ଦାଖଲ କଲେ। କଲା ପରେ ତାଙ୍କୁ ଅମର ପ୍ରସାଦ ମଲ୍ଲିକଙ୍କୁ ଆଇଆଇସି ସାର୍ ତାଙ୍କର ଥାନାକୁ ନେଇଛି। ଆଜ୍ଞା, ଯୋଉ ପୁନର୍ବାର କଥା କହୁଛନ୍ତି, ଆଉ ପୂର୍ବରୁ କଣ ତାଙ୍କ ନାଁ ଏମିତି ରେକର୍ଡ ଅଭିଯୋଗ ଥିଲା? ନାଇଁ, ପୁନର୍ବାର ମାନେ ସେଇଟା ଗୋଟେ ଆଗରୁ ଯେତେବେଳେ ପ୍ରସଙ୍ଗ ପିଲା ଯୋଉମାନେ ହାଲୁକା ହିସାବର କଥାବାର୍ତ୍ତା କରନ୍ତି, ତାକୁ ବୁଝେଇକି କରାଇକି ପଠାଇ ଦିଆଯାଏ। ଅଭିଯୋଗ ଆଗରୁ ମଧ୍ୟ ପିଲା କହିଛନ୍ତି, ମାନେ ସେମିତି କହିନାହାନ୍ତି, ଲିଖିତ ଅଭିଯୋଗ କାହାରିକି ଦେଇନଥିଲେ। କଣ କହିଛନ୍ତି? ହଁ, ସେ କହିଛନ୍ତି ଯେ ଅଣ୍ଡା ମତେ ଦବ, ଅଣ୍ଡା ନେଇକି ମୁଁ ଖାଇବି, ମୋ ଘରକୁ ଯିବ, ଆଉ ତେଣୁ ମୋ ପାଖରେ ଶୋଇବ, ଆଉ ମୁଁ ଆଣିକି ସକାଳେ ସ୍କୁଲକୁ ଛାଡ଼ିବି। ଏଇସବୁ କଥା ଷ୍ଟେଟମେଣ୍ଟ ପିଲା ଅଭିଭାବକଙ୍କ ପାଖରେ ସେ ପିଲାମାନେ ବି କହିଛନ୍ତି। ହଁ, ସିଏ ତାଙ୍କର ଗାଲକୁ ଟିକେ ଗେଲ କରିବା, ପିଠିର ହାତ ମାରିବା, କମର ହାତ ମାରିବା, ଇଏ ପ୍ରସଙ୍ଗ ସବୁ ପିଲାମାନେ ଅଭିଭାବକ ପାଖରେ କହିଛନ୍ତି। ତେଣୁ ଅଭିଭାବକ ସହିତ ଉଭୟ ଡାଙ୍ଗମାଳ ଏବଂ ଖମାରସାହି ପଞ୍ଚାୟତର ସରପଞ୍ଚ ମଧ୍ୟ ଏଠି ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ବି କଥା ହେଇଛି।